ଭାବିଥିଲେ ନିଜର ପରିବାରକୁ ଦୁଇ ଓଳି ଦୁଇ ମୁଠା ଫଳରେ ଖାଇବାକୁ ଦେବେ। ଆଖିରେ ଅନେକ ସ୍ୱପ୍ନ ନେଇ ବାହାରି ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ। ହେଲେ ବିଧିର ବିଧାନ ଥିଲା ଅଲଗା। ଦୁର୍ଭାଗ୍ୟର କଥା, ନିଖୋଜ ହୋଇଯାଇଛନ୍ତି ସେମାନେ। ଆମେ କହୁଛୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ପଞ୍ଚାୟତ ଡିଆଁଶିଲା ଗାଁର ଅନସିରିକା ଓ ଝିନ ହିକୁକାଙ୍କ କଥା। ବର୍ଷେରୁ ଅଧିକ ସମୟ ହେବ ଅନସିରିକାଙ୍କ ପତା ମିଳୁନାହିଁ। ସେହିପରି ଛଅ ମାସରୁ ଅଧିକ ସମୟ ହେବ ଝିନ ହିକୁକାଙ୍କ ଖୋଜ ଖବର ନାହିଁ। ଦୁଇଙ୍କ ନିଖୋଜ ପରେ ଏବେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। କେମିତି ଗୋଟେ ସୋରବୁ ବାବୁ ସେ କାର୍ଡମନ ଯା ଆସିକରି ଦିନେ ଲେଖା ଖାଇଛି ଦିନେ ଲେଖା ନାହିଁ ନା, କାନ୍ଦି କାନ୍ଦି ଆହି ରହିଛୁ। ଗୋଟେ ପୁଅ ଗୋଟେ ଝିଅ, କେମିତି କରି ବଞ୍ଚାଇବୁ? ମିଲ୍ରେ ଖାଇବୁ ଆଜ୍ଞା, ନହେଲେ ନାହିଁ। ଦିନେ ଚୁଲି ଜଳିଲେ ଦିନେ ନାହିଁ। ଆମେ ତ ଗରିବ ଲୋକ, ଆମେ କ'ଣ, ବାପା ନଥିଲେ ଆମେ କେମିତି ବଞ୍ଚିବୁ? ଆମ ମା ତ ସବୁଦିନ କାନ୍ଦି କାନ୍ଦି ରହୁଛି, ସୁବିଧାରେ ରହୁଛୁ କାନ୍ଦି କାନ୍ଦିକି ରହୁଛୁ, ଆମେ କେମିତି ରହିବୁ କେମିତି ଚଳିବୁ ଆମେ ନିଜେ ଜାଣିନୁ। ଦୁହେଁ ଘରେ ଛାଡ଼ି ଯାଇଛନ୍ତି କୁନି କୁନି ପିଲା। ଅନସିରିକାଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ଝିନହିକାଙ୍କର ତିନି ଛୁଆ ରହିଛନ୍ତି। ଉଭୟ ପରିବାରର ଲୋକେ ଏବେ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ଦିନେ ଚୁଡ଼ି ଜଳିଲେ ଦିନେ ନାହିଁ, ଏପରି ଅବସ୍ଥାରେ ଦୁଇ ପରିବାର ଲୋକେ ଚଳି ଆସୁଛନ୍ତି। ଏନେଇ ଗତବର୍ଷ ଅନସିରିକାଙ୍କ ସ୍ତ୍ରୀ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଲକ୍ଷ୍ମୀପୁର ପୋଲିସ ପକ୍ଷରୁ କୌଣସି ଖବର ମିଳିପାରୁନଥିବାରୁ ପୋଲିସ ଉପରେ ଭରସା ତୁଟି ଯାଇଛି। ଗୋଟେ ଦିନ ଖାଉଛନ୍ତି ଗୋଟେ ଦିନ ନାହିଁ, ନିଆଁରେ ଚୁଳି ବି ଜଳୁନି, ଏମିତି ବହୁତ ଦୁଃଖରେ ଅଛୁ ସମସ୍ତେ। ସେମାନେ କେଉଁଠି ମରିଲେ କି ବଞ୍ଚିଲେ କି କିଛି ତାଙ୍କର ଦେଖା ସାକ୍ଷା ନାହିଁ। ତାରାମାନେ ଏପାର ଦେଲାରୁ ଆମେ ରିସିଭ୍ କଲେ ନାହିଁ ଆଜ୍ଞା କିଛି। ସେଟା ଝିନ ହିକକା ଜଣେ ହେଲା ବର୍ଷେ ହେଇଛି କାମ ଯାଇକି ହଜିଲା, ଆଉ ଗୋଟେ ଛଅ ମାସ ହେଇ ଯାଇକି ସେ ହଜିଛି। ଦୁଇଟା ଅଛନ୍ତି ନାତିନ ତେଣୁ ସେମାନଙ୍କୁ ପଶି ପାରୁନାହାନ୍ତି। ସରକାର ଯଦି ସେମାନଙ୍କୁ ଖୋଜିକି ଆଣିଲେ ଭଲ ହେଇଥାନ୍ତା ବୋଲି ଭାବୁଥିଲୁ। ରାଜ୍ୟ ସରକାର ଦାଦନ ଶ୍ରମିକ ରଖିବା ପାଇଁ ପ୍ରତି ବର୍ଷ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରାଯାଉଛି, କିନ୍ତୁ ବାସ୍ତବରେ ଦାଦନ ଖଟିବାକୁ ଯାଉଥିବା ଆଦିବାସୀମାନେ ସେଠି କିଛି ଜଣ ମୃତ୍ୟୁବରଣ କରୁଛନ୍ତି ତ କିଛି ଜଣଙ୍କ ନିଖୋଜ ହେଉଛି, ଯାହାଫଳରେ ପରିବାର ଲୋକ ଏବେ ବେସହାରା ପଡ଼ିଛନ୍ତି। ରାଜ୍ୟ ସରକାର ଏଇ ଦାଦନ ଶ୍ରମିକଙ୍କ ଦୁଃଖ କେବେ ବୁଝିବେ, ଆଉ ଏଇ ବେସହାରା ହୋଇ ପଡ଼ିଥିବା ପରିବାର ଲୋକ କେବେ ଦୁଃଖ ବୁଝିବେ, ତାହା ଖାଲି ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର ଡିଆସିଲ୍ରୁ ବଞ୍ଚିତ ରହିବା ଅର୍ଗସ୍ ନ୍ୟୁଜ୍।